ହ୍ୟାଲୋ ଫ୍ରେଣ୍ଡ, ନମସ୍କାର। ମୁଁ ସାଗର, ଆପଣଙ୍କୁ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲରେ ଏସ୍ ପି ଆର୍ ସାଗରରେ। ତ ଆପଣମାନଙ୍କ ପାଇଁ ଆଜି ଗୋଟେ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଥିରେ କି ଆପଣମାନେ ଏଇ ଭିଡ଼ିଓ ଦେଖି ଆପଣ ନିଜ ମୋବାଇଲ କିମ୍ବା ଆପଣଙ୍କ ଲ୍ୟାପଟପ୍ ଦ୍ୱାରା ଆପଣ ଘରେ ବସି ରେସନ କାର୍ଡ଼ ଆପ୍ଲାଏ କରିପାରିବେ। ଯେଉଁମାନଙ୍କର ରେସନ କାର୍ଡ଼ ନାହିଁ, ନୂଆ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସେମାନେ ଏଇ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଆପଣ ଚାହିଁଲେ ଆପଣ ମୋବାଇଲ କିମ୍ବା ଲ୍ୟାପଟପ୍ ଦ୍ୱାରା ଏହାକୁ ଆପ୍ଲାଏ କରିପାରିବେ। ତ ଯଦି ଆପଣମାନେ ମୋ ଭିଡ଼ିଓରେ ନୂଆ ଆସିଛନ୍ତି କିମ୍ବା ମୋ ଚ୍ୟାନେଲରେ ନୂଆ ଆସିଛନ୍ତି, ତାହେଲେ ଭିଡ଼ିଓଟିକୁ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ, ଯାହାଫଳରେ କି ଆପଣଙ୍କ ମୋବାଇଲରେ ନୋଟିଫିକେସନ୍ ଆସିବ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ଏ ଭିଡ଼ିଓଟି ଦେଖିବା। ତ ଏଥିରେ କେମିତି ଆପଣ ନୂଆ ରେସନ କାର୍ଡ଼ ଆପ୍ଲାଏ କରିପାରିବେ, ଯେଉଁମାନଙ୍କର ରେସନ କାର୍ଡ଼ ବିଲକୁଲ ନାହିଁ, ସେମାନେ ଘରେ ବସି ଫ୍ରିରେ ଏହାକୁ ଆପ୍ଲାଏ କରିପାରିବେ। ସେଥିପାଇଁ ଆପଣ କ'ଣ କରିବେ? ଆପଣଙ୍କ ମୋବାଇଲ କ୍ରୋମ୍ ବ୍ରାଉଜର୍ ହେଉ କିମ୍ବା ଗୁଗଲ୍ ବ୍ରାଉଜର୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଏଠି ଆପଣ ସର୍ଚ୍ଚ କରିବେ "ଓଡ଼ିଶା new ration card apply". ତ ଆପଣଙ୍କୁ ଫ୍ରଣ୍ଟ ପେଜ୍ରେ ଏହିପରି ଗୋଟେ ପେଜ୍ ଆସିଯିବ, ପୁରା ଫାର୍ଷ୍ଟ ପେଜ୍ରେ। ତ ଏଇଟା ଫାର୍ଷ୍ଟ ପେଜ୍ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଗୋଟେ ଏଇପରି ଏଣ୍ଟର ପେଜ୍ ଆସିଯିବ, ଯେଉଁଥିରେ କି ଲେଖା ହେଇଥିବ "Apply for new ration card under SFSST SS State Food Security Scheme"। ତ ସେଠି ଆପଣ ତଳରେ କ୍ଲିକ୍ ଦେଇଥିବ, କ୍ଲିକ୍ here, ସେଠି ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ଆପଣଙ୍କୁ ଏହିପରି ଗୋଟେ ପେଜ୍ ଆସିଯିବ, ଯେଉଁଠିକି ଉପରେ ନବୀନ ପଟ୍ଟନାୟକଙ୍କ ଫଟୋ ଥିବ। ତ ଗଭର୍ଣ୍ଣମେଣ୍ଟର ଏଇଠି ଲୋଗୋ ଗୋଟେ ଥିବ। ତ ନେକ୍ସଟ ଆପଣ ତଳକୁ ଯିବେ, ଆସିକି ଡିଷ୍ଟ୍ରିକ୍ଟ ଆପଣଙ୍କର ସର୍ଚ୍ଚ କରିବେ। ଆପଣଙ୍କ ଡିଷ୍ଟ୍ରିକ୍ଟ ଯାହା ହେଇଥିବ, ଏକ୍ସ ୱାଇ ଜେଡ଼୍, ତ ଆପଣ ଆପଣଙ୍କ ଡିଷ୍ଟ୍ରିକ୍ଟ ଆପଣ ଏଠି ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣଙ୍କ ବ୍ଲକ୍ ଚୁଜ୍ କରିବେ। ଆପଣଙ୍କର ବି ଯାହା ବ୍ଲକ୍ ଥିବ, ସେଠି ଆପଣ ଚୁଜ୍ କରିବେ। ଚୁଜ୍ କଲା ପରେ ଏଠି ଆପଣଙ୍କୁ ଗ୍ରାମ ପଞ୍ଚାୟତ ଦେଇଥିବ, ଯେମିତିକି ୱାର୍ଡ଼ ନମ୍ବର, ଗ୍ରାମ ପଞ୍ଚାୟତ ଆପଣଙ୍କ କ'ଣ, ଆପଣ ଆପଣଙ୍କ ଗ୍ରାମ ପଞ୍ଚାୟତକୁ ଏଇଠି ଆପଣ ଫିଲ୍ଅପ୍ କରିଦେବେ। ଯେମିତିକି ଆମ ଗ୍ରାମ ପଞ୍ଚାୟତ ଯାହା ବି ହଉ, ଆମେ ଏଇଠି ଫିଲ୍ଅପ୍ କରିଦେଉଛୁ। ତ ନେକ୍ସଟ ଏଠି କ'ଣ ଆସିଛି? ଆପଣ ଭିଲେଜ୍ ଏରିଆ, ଆପଣ କେଉଁ ଗାଁରୁ ବିଲଙ୍ଗସ୍ କରୁଛନ୍ତି, ତ ଆପଣଙ୍କ ସେଇ ଗ୍ରାମର ନାଁ ଲେଖିଦିଅନ୍ତୁ। ଏକ୍ସ ୱାଇ ଜେଡ଼୍ କିଛି ବି ହେଇଥାଉ, ଆପଣ ଲେଖିଦିଅନ୍ତୁ। ନେକ୍ସଟ ପିନ୍କୋଡ଼୍, ଆପଣଙ୍କର ଯାହା ବି ପିନ୍କୋଡ଼୍ ଅଛି, ତ ସେଇ ପିନ୍କୋଡ଼୍ ଆପଣ ଏଠି ଦେଇଦେବେ ଏବଂ ପ୍ଲଟ୍ ନମ୍ବର ଯଦି ଚାହୁଁଛନ୍ତି, ଆପଣ ପ୍ଲଟ୍ ନମ୍ବର ଘର ଦେଇଦିଅନ୍ତୁ ଏଠି ନେକ୍ସଟରେ। ତ ପ୍ଲଟ୍ ନମ୍ବର ଦେଲା ପରେ ଆପଣ କ'ଣ କରିବେ? ଏଠି ସ୍କ୍ରୋଲ୍ ଡାଉନ୍ କରନ୍ତୁ। ସ୍କ୍ରୋଲ୍ ଡାଉନ୍ କଲା ପରେ ଏଠି ଦିଆଯାଇଛି ବେନିଫିସିଆରୀ ଡିଟେଲ୍ସ। ଯେ ବେନିଫିସିଆରୀ କିଆ, ଏଇଟା ଆପଣଙ୍କର ଘରର ସଦସ୍ୟର ନାମ ଏଠି ଲେଖିବା ପାଇଁ ଦେଇଛି। ଯେମିତିକି ଏଠି ଦେଇଛି ଆପଣଙ୍କର ପ୍ରଥମେ ଦେଇଛି କ'ଣ, ଆପଣଙ୍କର ଏଠି ଦେଇଛି ଆପଣଙ୍କ ନାମ ହେଉ କି ବାପାଙ୍କ ନାମ ହେଉ, ଯାହା ନାମ। ଯେମିତି ମୋ ନାଁ ଗୋଟେ ଲେଖିଦେଲି ଇଂଲିଶରେ, ନେକ୍ସଟ ଓଡ଼ିଆରେ ଲେଖିବେ। ଏଠି ଓଡ଼ିଆ ଲେଖିଲା ପରେ ଏଠି କ'ଣ ଦେଇଛି? ଜେଣ୍ଡର ଦେଇଛି। ଜେଣ୍ଡର ଆପଣ ଯାହା ମେଲ୍ ବା ଫିମେଲ୍ ହେଇଥିବେ, ତାହେଲେ ଯଦି ମେଲ୍ ଆପଣ ହେଇଥିବେ, ପୁଅ ଯଦି ହେଇଥିବେ ମେଲ୍ ଦିଅନ୍ତୁ, ଯଦି ଝିଅ ହେଇଥିବେ ଫିମେଲ୍ ଦିଅନ୍ତୁ। ନେକ୍ସଟରେ ଦେଇଛି ଡେଟ୍ ଅଫ୍ ବାର୍ଥ। ଏଠି ଆପଣ ଡେଟ୍ ଅଫ୍ ବାର୍ଥ ଯାହା ବି ହେଇଥିବ, ଆପଣ ବି ଦେଇଦିଅନ୍ତୁ। ନେକ୍ସଟରେ ଆପଣଙ୍କର ରିଲେସନସିପ୍, ଯେମିତିକି ଘର ତୁମ ପୁଅ କିମ୍ବା ଝିଅ କିମ୍ବା ବାପା କିମ୍ବା ମା, ଯାହା ବି ହେଇଥିବେ, ଆପଣ ଏଠି ଦେଇଦେବେ। ଯେମିତିକି ଆପଣ ଯଦି ଝିଅ ହେଇଥିବେ, ସିଷ୍ଟର ହେଇଥିବେ, ସିଷ୍ଟର ଦିଅନ୍ତୁ। ନେକ୍ସଟ ଦେଲା ପରେ ଏଠି ଏପିକ୍ ନମ୍ବର, ଯଦି ଆପଣଙ୍କର ପାଖରେ। ଏପିକ୍ ନମ୍ବର କ'ଣ? ଏଇଟା ଆପଣଙ୍କର ଭୋଟର I କାର୍ଡ଼ରେ ଏପିକ୍ ନମ୍ବର ଥାଏ। ଯଦି ଆପଣଙ୍କର ଭୋଟର I card ଅଛି, ତାହେଲେ ଏଠି ଆପଣ ଏପିକ୍ ନମ୍ବର ଏକ୍ସ ୱାଇ ଜେଡ଼୍ ଯାହା ବି ହେଇଛି, ଆପଣ ଦେଇଦେବେ। ଯଦି ନାହିଁ, ତାହେଲେ ଏଠି ବ୍ଲାଙ୍କରେ ଛାଡ଼ି ଦିଅନ୍ତୁ। ନେକ୍ସଟରେ ଆସିଛି ଆଧାର ନମ୍ବର। ଏଠି ଆଧାର ନମ୍ବର, ଆପଣଙ୍କ ଯେଉଁ 12 ଡିଜିଟ୍ର ଆଧାର ନମ୍ବର ଅଛି, ତା ଏଠି ଆପଣ ଫିଲ୍ଅପ୍ କରିଦିଅନ୍ତୁ। ଆପଣଙ୍କ ଆଧାର ନମ୍ବର ଫିଲ୍ଅପ୍ କଲା ପରେ ନେକ୍ସଟରେ ଆସିଯିବ ପୁଣି ଆଧାର ଏନରୋଲମେଣ୍ଟ ନମ୍ବର। ତା ସାଇଡ଼୍ରେ ଗୋଟେ ନମ୍ବର ଅଛି, ସେଇଟା ଦେବେ। ନେକ୍ସଟରେ ଆପଣଙ୍କର ବାପାଙ୍କ ନାଁ, ଯାହା ନାଁ ଏଠି ଲେଖିଥିବେ ଆପଣ। ଯେମିତି ମୋ ନାଁ ଲେଖିଛି, ତ ମୋର ବାପାଙ୍କ ନାଁ ଏଠି ମୁଁ ଦେବି। ବାପାଙ୍କ ନାଁ ଦେଲା ପରେ ନେକ୍ସଟରେ ସ୍ପାଉସ୍ ନେମ୍, ଯେମିତିକି ଇଏ ତାଙ୍କ ନାଁ ଦେଇଦେବେ। ନେକ୍ସଟ ତଳକୁ ସେକେଣ୍ଡରେ ବି ଅପସନ୍ ଆସିଛି। ଯେମିତି ପ୍ରଥମ ଅପସନ୍ ଦେଲା ପରେ କ୍ଲିକ୍ କରିଦେବେ, ନେକ୍ସଟ ସେକେଣ୍ଡ ଅପସନ୍ ବି କ୍ଲିକ୍ କରିବେ, କାହିଁକିନା ସେକେଣ୍ଡରେ ଯଦି ଆପଣଙ୍କ ଫ୍ୟାମିଲିରେ ଦୁଇ ଜଣ ଅଛନ୍ତି, ତ ଏଠି ଦୁଇ ଜଣଙ୍କ ଆଉ ନେକ୍ସଟ ତାଙ୍କ ନାଁ ବି ଦେବେ। ତ ଦେଲା ପରେ ତାଙ୍କର ବି ସେମ୍ ଜେଣ୍ଡର ସିଲେକ୍ଟ କରିବେ, ଡେଟ୍ ଅଫ୍ ବାର୍ଥ ଦେବେ ଏବଂ ରିଲେସନସିପ୍ ଦେବେ। ନେକ୍ସଟ ତାଙ୍କର ବି ଯଦି ଭୋଟର I card ଅଛି, ତାହେଲେ ଆପଣ କମ୍ପଲସରି ଭୋଟର I କାର୍ଡ଼ରେ ଦିଅନ୍ତୁ। ନେକ୍ସଟ ଆଧାର କାର୍ଡ଼ ଦିଅନ୍ତୁ। ନେକ୍ସଟ ଫୋନ୍ କ୍ଲିକ୍ କଲା ପରେ ତୃତୀୟରେ ବି ସେମ୍ ଦେଇଛି। ଯଦି ଆପଣଙ୍କ ଫ୍ୟାମିଲିରେ ତିନି ଜଣ ଅଛନ୍ତି କିମ୍ବା ଚାରି ଜଣ ଅଛନ୍ତି, ଆପଣଙ୍କ ସଦସ୍ୟ ଯଦି ବଡ଼ ଫ୍ୟାମିଲି ଅଛି, ତାହେଲେ ଆପଣ ଏଇଭଳି 10 ଜଣ ଯଦି ଥିବେ, 10 ଜଣଙ୍କ ନାଁ ବି ଆରାମରେ ଆପଣ ଏଠି ଦେଇପାରିବେ। ତ ଦେଲା ପରେ ଆପଣ କ'ଣ କରିବେ? ନେକ୍ସଟରେ ଯିବେ ପଳେଇ। ନେକ୍ସଟରେ ଆସିଲା ପରେ ଅଦର ଇନଫର୍ମେସନ୍ ତଳେ ଦେଇଛି। ତ ଅଦର ଇନଫର୍ମେସନ୍ ଏଠି କ'ଣ କ'ଣ ଆପଣ ଦେବେ? ଯେମିତିକି ରାଇସ୍ର ଦେଇଛି, ନେମ୍ ହେଇଛି, ଆପଣଙ୍କର କେଉଁ ଜାଗାରୁ ଆପଣ ମିଳୁଛି, ତ ସେ ଜାଗାର ନାମ ଦେଇଦେବେ। ଯେମିତି ଆମର ମଙ୍ଗଳପୁର ମିଳୁଛି, ସୋ ସେ ଗାଁର ନାଁ ଏଠି ଦେଇଦେଇଛି, ଦେଖନ୍ତୁ। ସେଇଟା ଶୋ କରିବ। ଶୋ କଲା ପରେ ଆପଣ ଏଠି କ'ଣ କରିବେ? ଯେମିତି ତ ଏଠି ଦେଖନ୍ତୁ, ମୋବାଇଲ୍ ନମ୍ବର ଆପଣ ଦେବେ। ମୋବାଇଲ୍ ନମ୍ବର ଦେଲା ପରେ ଏଠି କ'ଣ ଦେଇଛି? ଆପଣଙ୍କର ବ୍ୟାଙ୍କ ନେମ୍, ଆପଣଙ୍କର କେଉଁ ବ୍ୟାଙ୍କ ଅଛି, ତ ସେଇ ବ୍ୟାଙ୍କ ନେମ୍ ଏଠି ଦେଇଦିଅନ୍ତୁ। ବ୍ୟାଙ୍କ ନେମ୍ ଦେଲା ପରେ ଏଠି ଆପଣଙ୍କୁ ଆଇଏଫ୍ଏସ୍ସି କରିଦେବା ପାଇଁ କହିବ। ଆପଣ ଆଇଏଫ୍ଏସ୍ସି କରିଦିଅନ୍ତୁ ଏବଂ ଆକାଉଣ୍ଟ ନମ୍ବର ଦେବା ପାଇଁ କହିବ, ଆକାଉଣ୍ଟ ନମ୍ବର ଦିଅନ୍ତୁ। ନେକ୍ସଟରେ ଆକାଉଣ୍ଟ ହୋଲ୍ଡର ନେମ୍। ତ ଏଇଟା ଆପଣଙ୍କର ଫ୍ୟାମିଲିର ଯିଏ ହେଡ଼୍ ଅଛନ୍ତି, ତାଙ୍କର ଫ୍ୟାମିଲିଙ୍କର ହେଡ଼୍ ଯିଏ ଅଛନ୍ତି, ତାଙ୍କର ନାମ ଏଠି ଦେବେ ଏବଂ ତାଙ୍କର ହିଁ ଆଇଏଫ୍ଏସ୍ସି କୋଡ଼୍ ଏବଂ ତାଙ୍କର ହିଁ ଆକାଉଣ୍ଟ ନମ୍ବର ଦେବେ। ଦେଲା ପରେ ଆପଣଙ୍କୁ ଏଠି ଗୋଟେ ନେକ୍ସଟରେ ଆସିଯିବ, ଲାଷ୍ଟ ପେଜ୍ରେ ପ୍ରିଣ୍ଟ ଆକ୍ନୋଲେଜମେଣ୍ଟ। ତ ସେଠି ଆପଣ କ୍ଲିକ୍ କରି ଆପଣଙ୍କର ପ୍ରିଣ୍ଟ କରିଦେଇପାରିବେ। ନେକ୍ସଟ କଲା ପରେ ଆପଣଙ୍କର କିଛି ଦିନ ଭିତରେ ଆପଣଙ୍କର କାର୍ଡ଼ଟି ଆସିଯିବ। ଏହା ତୁରନ୍ତ ଆପ୍ଲାଏ ହୋଇଯିବ। 10ରୁ 15 ଦିନ ଲାଗିବ ଆପ୍ଲାଏ କରିବା ପାଇଁ, I mean approve ହେବା ପାଇଁ। ତ ଗଭର୍ଣ୍ଣମେଣ୍ଟ ତାକୁ ଆପ୍ରୁଭ୍ କଲା ପରେ ଆପଣଙ୍କୁ କାର୍ଡ଼ଟି ମିଳିଯିବ। ତ ଏଇ ଭିଡ଼ିଓଟି କେମିତି ଲାଗିଲା, ଆମ ଏଇ କମେଣ୍ଟ ସେକ୍ସନରେ କମେଣ୍ଟ କରିଦିଅନ୍ତୁ। ତ ଏଇଭଳି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ